ତ ଆଜି ମୋର ଆନିଭର୍ସରୀ ଥିଲା। ତ ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ମେହେନ୍ଦି କରିବା ପାଇଁ। ତାପରେ ମୁଁ ମେହେନ୍ଦି କରିଦେଲି, ଥିଲା ଗୋଟେ ମେହେନ୍ଦି ତ କରିଦେଇକି ସାଙ୍ଗେ ସାଙ୍ଗେ କାଢି ବି ଦେଲି। ତାପରେ ଆମେ ବାହାରି ପଡିଲୁ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୋଉଠୁ ଆମେ ଯାଉଛୁ। ଆମେ ଫୁଲ କିଣିଲୁ କିଛି, ଫୁଲ 2ଟା ମାଳ କିଣିଲୁ, ଆଉ କିଛି ଜିନିଷ ବି କିଣିଲୁ। ଦେଖନ୍ତୁ କେତେ ବଢିଆ ସୁନ୍ଦର ସୁନ୍ଦର ବୁକେ ବି ଅଛି, ଆଉ ଫୁଲ ବି ଅଛି, କେତେ ସୁନ୍ଦର। ଆଉ ତାପରେ ତାର ଫଳମୂଳ କିଛି ବି କିଣିଲୁ। ଫଳମୂଳ କିଛି କିଣିକି ତାପରେ ଆମେ ବାହାରିଲୁ ଗୋଟେ ଜାଗାକୁ, ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିର ତ ମୁଁ କେବେ ଯାଇନଥିଲି। ଆପଣ ମାନେ ଗଲେ ବି ପୂର୍ବରୁ ଦୀପ ଧୂପ ଯାହା ନବା କଥା ଆପଣ ନେଇଯିବେ, କାହିଁକି ନା ସେଠି କିଛି ମିଳେନି। ତା ପାଖରେ ବି କିଛି ମିଳେନି, ଟିକେ ଦୂରରେ ମିଳେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖା ଯାଉଛନ୍ତି। ମନ୍ଦିର ଚାରିପାଖ ବହୁତ ବଢିଆ ବି ଲାଗିଲା। ଆଉ ସେଠି ଖାଇବା ବ୍ୟବସ୍ଥା ବି ଅଛି, ମାନେ କିଣିକି ଖାଇପାରିବ ୱିଦାଉଟ୍ ପିଆଜ ରସୁଣ। ତ ଆମେ ବି ତ ଖାଇଲୁ, ବହୁତ ବଢିଆ ବି ଲାଗିଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ। ପୁଣି ଭୁବନେଶ୍ୱର ଆସିଲେ ଇସ୍କନ ମନ୍ଦିର ଭିଜିଟ କରିବା ବହୁତ ଶାନ୍ତି ଲାଗିଲା।